ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଡିପିଓ ଜୁନିୟର କ୍ଲର୍କ ଯେଉଁ ଏକ୍ଜାମ୍ ହେଇଥିଲା ତାର ଯେଉଁ କହିଥିଲି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କି ଆପଣଙ୍କର 24 ତାରିଖ ଆପଣ 10ଟା ବେଳେ ଆପଣ ଆନ୍ସର କି ଆସିବାକୁ ଯାଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସାଇଟ୍ରେ ଆସିଲା ପରେ ଏଠି ଦେଖିପାରୁଥିବେ ଉପରେ ଫାଷ୍ଟ କି ଅଛି ଯେଉଁଟାକି ଆପଣ ଦେଇଦେଇଛି ଲିଙ୍କ୍ ଫର୍ ପ୍ରୋଭିଜନାଲ୍ ଆନ୍ସର କି ଆଣ୍ଡ ଅବଜେକ୍ସନ୍ ଟୁ ଦ ଆନ୍ସର କିସ୍ ଫର୍ ଦି ପୋଷ୍ଟ ଅଫ୍ ଜୁନିୟର କ୍ଲର୍କ। ତ ଏଠି ଆପଣ ଆସିଲା ପରେ ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ এইଭଳିଆ ଆପଣ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଦେଖିପାରୁଥିବେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଗୋଟେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଅଛି ଯେଉଁଟା ଆପଣ ଦେଖିପାରୁଥିବେ, ଏଇଟା ରୋଲ୍ ନମ୍ବର ଦିଆହେଇଛି ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟାକି ଆପଣ ପାସୱାର୍ଡ଼ ଯେଉଁଟା, ତ ସେଇଟା ରୋଲ୍ ନମ୍ବର ଆପଣ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଏଥିରେ ଲଗ୍ଇନ୍ କରିଦିଅନ୍ତୁ। ଆଉ ଆପଣଙ୍କର ଏଇଟା ସାଇଡ଼୍ରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି, ସେଇଟା କିଛି ନେସେସାରୀ ନାହିଁ। ଆପଣ ଏଠି ଆସିଲା ପରେ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆପଣ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦିଅନ୍ତୁ ଜଲ୍ଦି। ବର୍ତ୍ତମାନ ସାଇଟ୍ ଫ୍ରି ଅଛି, ତ ପଛରେ ମେ ବି ପିଲା ଅଧିକା ହେଲା ମାତ୍ରେ ମେ ବି ସାଇଟ୍ ଜାମ୍ ହେଇପାରେ। ତ ବର୍ତ୍ତମାନ ଯଥାଶୀଘ୍ର ଆପଣ ସାଇଟ୍କୁ ଆସିକି ଏଇଟା ଆପଣଙ୍କର ଆନ୍ସର କି ଦେଖିଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ମାନେ ଅବଜେକ୍ସନ୍ ଅଛି, କୌଣସି କ୍ୱେଶ୍ଚିନ୍ କିଛି ରଙ୍ଗ ଲାଗୁଛି କି କିଛି ଫଲ୍ସ ଆନ୍ସର ଅଛି, ତ ସେଇ ଅନୁସାରେ ଆପଣ ଅବଜେକ୍ସନ୍ କରିପାରିବେ, ଯେଉଁଟାକି ଆପଣ ଆଜି ସକାଳ 10ଟାରୁ ଷ୍ଟାର୍ଟ ଅଛି ଆଉ 27 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ହିଁ ଆପଣ କରିପାରିବେ, ତାପରେ ଆଉ କରିପାରିବେନି। ତ ଆପଣ ନିଜର ମାର୍କ ଆଉ ଏଥିରୁ ଇଭାଲୁଏଟ୍ କରିଦିଅନ୍ତୁ।